ଟ୍ୱିନ୍ ସିଟିରେ ବଢ଼ିଲା ଆଂଶିକ ଲକ୍ଡାଉନ୍, ଅଗଷ୍ଟ 1 ଯାଏଁ ବଳବତ୍ତର ରହିବ କଟକଣା। ପୂର୍ବ ଘୋଷିତ କ୍ୟାଟେଗୋରୀ ଏ ଏବଂ ବିରେ ଅପରିବର୍ତ୍ତିତ। ଏ ଜିଲ୍ଲାରେ ରାତି 8ଟା, ବିରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ। ବିରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱର ଏମ୍ସକୁ ପୁରିଲା 9 ବର୍ଷ। ପ୍ରତିଷ୍ଠା ଦିବସରେ ଅଟଳଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଏମ୍ସ ସଭାପତି। ଇକ୍ମୋ ମେସିନ୍ର ହେଲା ଉଦ୍ଘାଟନ। ଅର୍ଥ ଅଭାବରୁ ହୋଇପାରୁନାହିଁ ଇକ୍ମୋ ଚିକିତ୍ସା, ସହାୟତା ପାଇଁ ପରିବାର ପକ୍ଷରୁ ଅନୁରୋଧ। ଭଦ୍ରକର 48 ବର୍ଷୀୟ ମୃତ୍ୟୁଞ୍ଜୟ ପାତ୍ରଙ୍କର ରାଜଧାନୀରେ ଚାଲିଛି ଚିକିତ୍ସା। କଟକରୁ 2 କେଜିରୁ ଅଧିକ ସୁନା ଜବତ। ପଞ୍ଜାବ ଅମୃତସରରୁ ସୁନା ଅଳଙ୍କାର ଆଣି ବିନା କାଗଜପତ୍ରରେ ଚାଲୁଥିଲା ବିକ୍ରି। ପୋଲିସର ତଦନ୍ତ ଜାରି, ଅଧିକ ଅନୁଧ୍ୟାନ କରୁଛି ଜିଏସ୍ଟି ବିଭାଗ। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ସୁଧାରିବାକୁ ତିଆରି ଚାଲିଛି ବାଇପାସ୍ ରୋଡ୍, କିନ୍ତୁ ସ୍ଥିତିରେ ଆସୁନି ସୁଧାର। ସେପଟେ ବିଏମ୍ସି ରୋଡ୍ ପଲିସି ଆଣିବା ଦରକାର ବୋଲି କହିଲେ ବୁଦ୍ଧିଜୀବୀ। ବିପର୍ଯ୍ୟସ୍ତ ଅବସ୍ଥାରେ ରାଜଧାନୀର ପ୍ରମୁଖ ପରିବା ମାର୍କେଟ। ପରିବା ବଦଳରେ ରୋଗ କିଣି ନେଉଛନ୍ତି ଲୋକେ। ଅସ୍ୱାସ୍ଥ୍ୟକର ପରିବେଶରେ ବିକା ଚାଲିଛି ପରିବା। ସେପଟେ ସବୁ ଦେଖି ବିଏମ୍ସି ଚୁପ୍। କରୋନା କାଳରେ ବ୍ୟବସାୟର ନୂଆ ମାଧ୍ୟମ ଅନ୍ଲାଇନ୍ ବେପାର ଦ୍ୱାରା ବଢ଼ୁଛି ଫ୍ୟାସନ୍ ଡିଜାଇନିଂର ଚାହିଦା। ହାତ ପାହାନ୍ତାରେ ମନପସନ୍ଦ ଜିନିଷ ପାଇବାର ଲାଭ ଉଠାଉଛନ୍ତି ଗ୍ରାହକ।